ଏ ହେଉଛନ୍ତି କଟକ ନିଆଳିର ସୁଦାମ ସାମଲ। ମାନବ ସେବା ହିଁ ମାଧବ ସେବା ଏ ଉକ୍ତିକୁ ବୁଝିଛନ୍ତି ସୁଦାମ। କରୋନା ମହାମାରୀର ସମୟରେ ଅସହାୟଙ୍କ ବନ୍ଧୁ ସାଜିଛନ୍ତି ସୁଦାମ। ସମସ୍ତେ ଆର୍ଥିକ ଦୁରାବସ୍ଥା ଦେଇ ଗତି କରୁଥିବା ବେଳେ ରାସ୍ତା କଡ଼ରେ ବୁଲୁଥିବା ଅସହାୟଙ୍କ ସ୍ଥିତି ନ କହିବା ଭଲ। ହେଲେ ଏମାନଙ୍କୁ ସାହା ହେଉଛନ୍ତି ସୁଦାମ। ନିଆଳି ଅଞ୍ଚଳର ଦୁଃଖୀ ରଙ୍କି ମାନସିକ ବିକାରଗ୍ରସ୍ତ ଲୋକ, ଡାକ୍ତରଖାନାକୁ ଆସୁଥିବା ଅସହାୟ ରୋଗୀ ଓ ଅସହାୟ ଲୋକଙ୍କୁ ମାଗଣା ଖାଦ୍ୟ ବଣ୍ଟନ ପାଇଁ ସୁଦାମ ଆରମ୍ଭ କରିଛନ୍ତି ଏକ ଛୋଟିଆ ପ୍ରୟାସ। ସେ ଅଞ୍ଚଳର କିଛି ବଦାନ୍ୟ ବ୍ୟକ୍ତି, ସାମାଜିକ ସଂଗଠନ ଓ ତାଙ୍କ ବନ୍ଧୁମାନଙ୍କ ସହଯୋଗରେ ଆରମ୍ଭ କରିଛନ୍ତି କିଚେନ ଅନ୍ନପୂର୍ଣ୍ଣା। ସୁଦାମ ବାବୁ, ଆମେ ରାସ୍ତା କଡ଼ରେ ବୁଲୁଥାଉ କି ଡାକ୍ତରଖାନା ଆସିଥାଉ, ଜୁଆର ଆସିଥାଉ, ଆମକୁ ସୁଦାମ ବାବୁ ଖାଦ୍ୟ ଯୋଗାନ୍ତି। ତେଣୁକରି ଆମେ ପ୍ରଭୁଙ୍କୁ ଡାକୁ ଯେ ପ୍ରଭୁ ତାକୁ ଭଲରେ ରଖନ୍ତୁ, ଆମକୁ ଯୋଗାନ୍ତୁ ଖାଦ୍ୟ। ସୁଦାମ ବାବୁ ଜରି ଦେଉଛି, ଚାଉଳ ଦେଉଛି, ସବୁ ପ୍ୟାଣ୍ଟ ସାର୍ଟ ସବୁ ଦେଉଛି ଗରିବ ଲୋକ। ଆମେ ଗରିବ ପତ୍ର ସବୁ ଚାଉଳ ପତ୍ର ସବୁ ରୋଷେଇ କରି ଦେଲା, ଖାଇବାକୁ ଦେଲା, ଜରି ଦେଇଛନ୍ତି, ସବୁ ଘର ଭାଙ୍ଗିଥିଲେ। ଆଜିକୁ ପାଖାପାଖି 2 ମାସ ହେବ ସେ ନିଆଳି ଅଞ୍ଚଳର ବିଭିନ୍ନ ବସ୍ଷ୍ଟାଣ୍ଡ, ଡାକ୍ତରଖାନା, ବିଭିନ୍ନ ସରକାରୀ ଅଫିସକୁ ଆସୁଥିବା ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଓ ରାସ୍ତା କଡ଼ରେ ବୁଲୁଥିବା ଅସହାୟ ଲୋକଙ୍କୁ ମାଗଣା ଖାଦ୍ୟ ବଣ୍ଟନ କରୁଛନ୍ତି। କେବଳ ଏତିକି ନୁହେଁ, ବନ୍ୟା, ବାତ୍ୟା ବା କୌଣସି ପ୍ରାକୃତିକ ଦୁର୍ବିପାକ ସମୟରେ ସୁଦାମ ସବୁବେଳେ ଅସହାୟ ଲୋକଙ୍କ ପାଖରେ ସାହାଯ୍ୟ ପାଇଁ ପହଞ୍ଚି ଯାଆନ୍ତି। ଏ କାମରେ ତାଙ୍କୁ ଅନେକ ଆତ୍ମସନ୍ତୋଷ ମିଳେ ବୋଲି କହିଛନ୍ତି ସୁଦାମ। ଆମେ କରୋନା ମହାମାରୀ ସମୟରେ ଆମେ ମୋର ବନ୍ଧୁ ଆମେ ଭାବିଲୁ, ଯେଉଁମାନେ ଆକ୍ଚୁଆଲି କରୋନା ସମୟରେ ଯେଉଁ ନିଡ଼ି ଲୋକ, ଯେଉଁମାନେ ଅସହାୟ ଲୋକ ଅଛନ୍ତି କିମ୍ବା ମାନସିକ ବିକୃତି ଲୋକ ଅଛନ୍ତି, ରାସ୍ତାଘାଟେ ବୁଲୁଛନ୍ତି, ଭୋକିଲେ ଅଛନ୍ତି, କିମ୍ବା ମେଡ଼ିକାଲ ଯେଉଁମାନେ ଆସୁଛନ୍ତି, ସେହିମାନଙ୍କ ବ୍ୟକ୍ତିମାନଙ୍କୁ ଆମେ କିପରି ତାଙ୍କ ପାଖରେ କରୋନା ସମୟରେ ଖାଦ୍ୟ ପହଞ୍ଚିବ ସେ ବିଷୟରେ ଆମେ ଭାବିଲୁ। ତା ସହିତ ଆମେ ଆମର ଯେଉଁ ସହଜ ବ୍ୟକ୍ତିମାନଙ୍କର ସାହାଯ୍ୟରେ ଯେଉଁ କରିଛୁ, ସେମାନେ କିଛି ସହଜ ଆର୍ଥିକ ସାହାଯ୍ୟ କଲେ, ସେହି ପଇସାରେ ଆମେ କିଛି ଆଜିକୁ ଦୀର୍ଘ 50 ଦିନ ହେଲେ ଆମେ ସେମାନଙ୍କର ଖାଦ୍ୟ ପହଞ୍ଚାଇ ଆସୁଛୁ। ଆମର ଆମେ ନିରନ୍ତର ଲୋକଙ୍କ ପାଖରେ ଆମ ସେବା ଯେମିତି ପହଞ୍ଚାଇ ପାରିବୁ, ଆଉ ସେମିତି ଅସହାୟ ଲୋକ ନିଜ ଲୋକ ଆମେ ଆମର ଆଦ୍ୱାରା ଆମକୁ ଗୋଟେ ଆତ୍ମସନ୍ତୋଷ ଲାଗୁଛି। ତେଣୁ ଏଇ କାମ କରିବା ପାଇଁ ବହୁତ ଖୁସି ଲାଗୁଛି, ଏଇ ଦୀର୍ଘ ଆଗକୁ ବି ଚାଲି ରହିବ ଏହିପରି। ମାନବ ସେବା ହିଁ ମାଧବ ସେବା, ଏଇ କଥାକୁ, ଏଇ ଭାଷା ଆମର ବନ୍ଧୁ ସୁଦାମ ସାମଲ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ସେ ଏ ଅଞ୍ଚଳ ଏବଂ ଆମ ଅଞ୍ଚଳ ପାଖ ବିଭିନ୍ନ ଅଞ୍ଚଳରେ ବନ୍ୟା, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପହଞ୍ଚି ଗରିବ ଅସହାୟ ଲୋକମାନଙ୍କୁ ପାଖରେ ତାଙ୍କର ସାହାଯ୍ୟ ପହଞ୍ଚାଇ ପାରୁଛନ୍ତି। ଏପରିକି ଏ କରୋନା ମହାମାରୀ ସମୟରେ ନିଜେ ଆମମାନଙ୍କୁ ସଂଗଠିତ କରି ଏ ମହାମାରୀ ସମୟରେ ଏଇ ଅଞ୍ଚଳର ଅସହାୟ ଗରିବ ଯାହା ଯେଉଁମାନେ କି ଗଣ୍ଡେ ଖାଇବାକୁ ପାଉନାହାନ୍ତି ସେମାନଙ୍କ ପାଖରେ ପହଞ୍ଚି ଖାଦ୍ୟ ଯୋଗାଇ ଦୀର୍ଘ 50 ଦିନ ହେଲା ଯୋଗାଇ ଆସୁଛନ୍ତି। ତେବେ ସୁଦାମ ଅଞ୍ଚଳରେ ଯୁବପିଢ଼ିଙ୍କ ପାଇଁ ଉଦାହରଣ ପାଲଟିଥିବା ବେଳେ ଅନେକଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। କଟକ ନିଆଳିରୁ ଦେବବ୍ରତ ରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।